ଯେତେବେଳେ ତାଙ୍କ ସହିତ ମୋର ଦେଖା ହେଲା 2016 ମସିହାରେ, ସେଇ ସମୟରେ ମୁଁ ଯେତେବେଳେ ଦେଖିଥିଲି, ମୁଁ କେବେ ଏସିଡ୍ ଆଟାକ୍ ସର୍ଭାଇଭର୍ କାହାକୁ ଦେଖିନଥିଲି, ମୋ ଜୀବନରେ ଏଇଟା ପ୍ରଥମ କେସ୍ ଥିଲା। ମୁଁ ଦେଖିଲା ପରେ ବହୁତ ସମୟ ତାଙ୍କ ସହିତ ଆଲୋଚନା କରିଥିଲି, ଘରକୁ ଯାଇଥିଲି, ରାତିରେ ଚିନ୍ତା କରିଥିଲି ଯେ କେସ୍ଟା କ୍ଲୋଜ୍ ହୋଇଯାଇଛି। କ୍ଲୋଜ୍ ହେଲା ପରେ ରିଓପନ୍ କରିବା ଆମ ପକ୍ଷେ ମାନେ ସ୍ୱପ୍ନର କଥା, ହୋଇପାରିବ ନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ। ତେଣୁ ସେଥିପାଇଁ ମୁଁ ଦେଖିଥିଲି ପ୍ରମୋଦିନୀ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଏବଂ ଫିଜିକାଲି ଯଦି ୱିକ୍ ହୋଇଯାଇଥିଲେ, ଯେଉଁ ପ୍ରକାର ଆଟାକ୍ର ଶିକାର ହୋଇଥିଲେ, ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଥିଲେ, ମନ ଭିତରେ ବି ଗୁଡ଼ାଏ ଇଏ ଥିଲା ଯେ ମୁଁ ଦେଖିପାରୁନି, ମୁଁ କେତେ ଦିନ ଆଗକୁ ବଢ଼ିପାରିବି, କେତେ ଆଗକୁ ଚାଲିପାରିବି, ସରୋଜଙ୍କ ସପୋର୍ଟ ଏସବୁ ଦେଖିଲା ପରେ ବିଭିନ୍ନ ସମୟରେ ଆମେ ବିଭିନ୍ନ କଥାବାର୍ତ୍ତା ହେଇଛୁ, ବହୁତ ସମୟରେ ଡିସ୍କସନ୍ କରୁଛୁ, ଆମକୁ ମେଣ୍ଟାଲି ସପୋର୍ଟ ମିଳିବା ଦରକାର। ମେଣ୍ଟାଲି ଯଦି ଆମେ ସପୋର୍ଟରେ ଷ୍ଟ୍ରେଙ୍ଗଦେନ୍ ରହିବ, ମାଇଣ୍ଡଟା ଷ୍ଟ୍ରଙ୍ଗ ରହିବ, ତାହେଲେ ଆମେ ଆଗକୁ ବଢ଼ିପାରିବା। ବହୁତ ସମୟ ଆମେ କଥା ହେଇଛୁ, ବହୁତ ଜାଗାକୁ ନେଇଛି, କାର୍ଯ୍ୟକ୍ରମ କରେଇଛି, ବିଭିନ୍ନ ସମୟରେ ପବ୍ଲିକ ସପୋର୍ଟଟା ବି ମିଳିଛି, ୟୁଥ୍ ମାନଙ୍କର ସପୋର୍ଟ ମିଳିଛି, ଯେଉଁ NGOs ମାନଙ୍କ ପ୍ରୋଗ୍ରାମ ହେଇଛି ସେଠି ଯାଇକି ଯେତେବେଳେ ପହଞ୍ଚନ୍ତି ପ୍ରମୋଦିନୀ, ସେଠି ମଧ୍ୟ ସପୋର୍ଟ ମିଳିଛି। ଏମିତି ନୁହେଁ ଯେ କେହି ସପୋର୍ଟ କରନ୍ତି, ସମସ୍ତଙ୍କ ସପୋର୍ଟ ଫଳରେ ସେ ଯେତିକି ଷ୍ଟ୍ରଙ୍ଗ ଥିଲା ଆହୁରି ଡବଲ ଷ୍ଟ୍ରଙ୍ଗ ହେଇଗଲେ, ସୋ ଦ୍ୟାଟ୍ ଏଇ ଯେଉଁ ଲଢ଼େଇଟା, ଏତେ ଦିନ ଲଢ଼େଇଟାକୁ ସେ ଲଢ଼ି ପାରିଛନ୍ତି। କାରଣ ପ୍ରମୋଦିନୀକୁ ମୁଁ ଏକଦମ ବିଗିନିଂରୁ ଦେଖିଛି ଏବଂ ମୁଁ ଯେତେବେଳେ ତାଙ୍କୁ ତାଙ୍କର ହେଡ୍ ସ୍କାର୍ପଟାକୁ ବାହାର କରିକି ଦେଖିଲି, ମୁଁ ନିଜେ ବି ଫ୍ରାଇଟେଣ୍ଡ ହୋଇଯାଇଥିଲି ଯେ ଏମିତି ଗୋଟେ ସିଚୁଏସନ୍ରେ କେମିତି ଗୋଟେ ଜଣେ ମଣିଷ କରିପାରେ, ଏଭଳି କିଭଳି ଭାବରେ ପୁରୁଷ ସମାଜରେ ପୁରୁଷମାନେ ଏଭଳି କାମ କରୁଛନ୍ତି, ଯେଉଁଠି ଆରାମସେ ବୁଲୁଛନ୍ତି, ଯେଉଁଠି ଏପର୍ଯ୍ୟନ୍ତ ଜଣଙ୍କୁ ଗିରଫ କରାଯାଇପାରେ ନାହିଁ, କାହିଁକି ଗିରଫ କରାଯାଏ? ଗୋଟିଏ କେସ୍କୁ ଆମେ ଅନ୍ତତଃ ଆଗକୁ ବଢ଼େଇବା ପାଇଁ ନିଜ ପାଖରେ ଯାହା ସପୋର୍ଟ ସିଷ୍ଟମ୍ ଅଛି ଆମେ ତାକୁ ଆଗକୁ ବଢ଼େଇବା, ପରବର୍ତ୍ତୀ ସମୟରେ ଦେଖିବା ଆମକୁ କିଏ ସପୋର୍ଟ କରୁଛି ନ ସପୋର୍ଟ କରୁଛି। କିନ୍ତୁ ଏଇଟା ଗୋଟେ ଚମତ୍କାର କଥା, ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ ହେବନି, ମିଡ଼ିଆ ବନ୍ଧୁମାନଙ୍କର ଆଶୀର୍ବାଦ ନଥିଲେ ହେବନି, କାରଣ ସମସ୍ତେ ମିଡ଼ିଆ ମାଧ୍ୟମରେ ସାରା ଘରେ ଘରେ ପରିଚିତ ହୋଇଛନ୍ତି ପ୍ରମୋଦିନୀ, ଏବଂ ପ୍ରମୋଦିନୀଙ୍କର ଘଟଣାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଘଟଣା ପହଞ୍ଚିଛି। କିନ୍ତୁ କଥା ହେଉଛି ସେ ଯେଉଁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା, ଓଡ଼ିଶାରେ ଘରେ ଘରେ ପହଞ୍ଚିବା ପରେ ସବୁ ଲୋକଙ୍କ ସମବେଦନା ପ୍ରମୋଦିନୀଙ୍କ ସହିତ ରହିଥିଲା, ଦିନେ ନା ଦିନେ ପ୍ରମୋଦିନୀ ନିଶ୍ଚିନ୍ତ ଭାବରେ ଜିତିବେ, ଦିନେ ନା ଦିନେ ଆଗକୁ ଚାଲିବେ ଏବଂ ସଂଗ୍ରାମଟା ତାଙ୍କର ଆଗକୁ ରହିବ ଏବଂ କେସ୍ରେ ମଧ୍ୟ ଜିତିବେ ବୋଲି ସମସ୍ତେ ଆଶା ରଖିଥିଲେ, ଯେଉଁଟା ଆଜିର ଫଳାଫଳ ଦେଖିପାରୁଛି ଯେ 14 ବର୍ଷ, ଆପଣ ଯେଉଁ କଥା କହିଲେ 14 ବର୍ଷ ବହୁତ କମ୍, 15,000 ଟଙ୍କା ଜମା ତାକୁ ଜମିନ ପାଇଁ ଯେଉଁ ଦିଆଯାଇଛି, ଜରିମାନା କରାଯାଇଛି, ସେଇଟା ମଧ୍ୟ ବହୁତ କମ୍, ଆଜୀବନ କାରାଦଣ୍ଡ ହେଉ ନହେଲେ ମୃତ୍ୟୁଦଣ୍ଡ ହେବାର ଆବଶ୍ୟକ ରହିଛି। ଜଣଙ୍କ ମନରେ ଯଦି ଭୟ ସୃଷ୍ଟି କରାଯିବ, ମୃତ୍ୟୁଦଣ୍ଡ କେବଳ କରାଯାଇପାରିବ, ନହେଲେ ଆଉ କିଛି କରାଯାଇପାରିବ ନାହିଁ। ସେଇ ଯେଉଁ କଥାଟି ମୁଁ କହୁଥିଲି, ଆମେ ହାଇକୋର୍ଟକୁ ଆପ୍ରୋଚ୍ କରିବୁ, ଏଇ କଥାଟାକୁ ଆମେ ଆଗକୁ ନେବାକୁ ଚାହୁଁଛୁ, କାରଣ 17-18 ଜଣଙ୍କର କେସ୍ ଏବେ ବି ଓଡ଼ିଶାରେ ଅଛି, ଯେଉଁମାନେ ବେଲ୍ରେ ବୁଲୁଛନ୍ତି ସେମାନେ କେମିତି ବେଲ୍ରେ ବୁଲୁଛନ୍ତି? ହିମାଂଶୁଙ୍କ କଥା ଯେଉଁ ପଡ଼ିଛି, ହିମାଂଶୁକୁ ମୁଁ ଦେଖିଛି ଡେ 1 ଆମେ ଯେତେବେଳେ ଦେଖା କରିବାକୁ ଯାଇଥିଲୁ, ଅଶ୍ୱିନୀ ହସ୍ପିଟାଲ ପଡ଼ିଥିଲେ, ସେ ଆମକୁ ଦେଖା କରିଛନ୍ତି, ଆମେ ତାଙ୍କୁ ବି ଦେଖିଛୁ ଭଲ ଥିଲେ, ଅଟୋମେଟିକାଲି ଯେତେ ଦିନ ଗଡ଼ି ଗଡ଼ି ଚାଲିଲା ତାଙ୍କ ବଡିଟା ଏକଦମ ଇଏ କରି ଚାଲିଲା। ଆମେ ଚାହିଁବା ଯେ ଏଇଟା ଗୋଟେ ଉଦାହରଣ ହଉ ଏବଂ ପନିଶମେଣ୍ଟ ମିଳୁ, ଉଦାହରଣ ହଉ ସମସ୍ତଙ୍କ ପାଇଁ, ଉଦାହରଣ ସମସ୍ତେ ସେଇ ସାହସ ସଞ୍ଚୟ କରନ୍ତୁ।